ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣ welcome କରୁଛି ମୋର ଛୋଟିଆ ମିନି ବ୍ଲଗ୍କୁ। ଆଜି ଥିଲା ଫ୍ରାଇଡ଼େ। ତ ଫ୍ରାଇଡ଼େର ନର୍ମାଲ୍ ଯେମିତିକି ଘରର ଯେତିକି କାମ ସାରି ମୁଁ ଗାଧେଇକି ଆସିକି ଏଇଠି ମୁଁ ମୋର ନିଜର ଟିକେ ଗ୍ରୁମିଂ ହେଇଗଲି। ହେଇକି ମୁଁ ମୋର ଠାକୁର ପୂଜା ପାଇଁ ଯିବାକୁ ବାହାରିଲି। ଏଇଠି ଟିକେ ମୁଁ ଭଏସ୍ ଦେବାକୁ ଚେଷ୍ଟା କରୁଥିଲି, କିନ୍ତୁ ଯେହେତୁ ବ୍ୟାକ୍ଗ୍ରାଉଣ୍ଡ ଭଏସ୍ ଥିଲା, ତ ମୁଁ ଏଇଠି ଭଏସ୍ ଅଫ୍ କରିବାକୁ ବାଧ୍ୟ ହେଲି। ତ ଭାବିଲି କି ନର୍ମାଲ୍ ମୁଁ ଏମିତି ଭଏସ୍ ହିଁ ଦେଇଦେବି। ଦେନ୍ ମୁଁ ପୂଜା କରିବାକୁ ପଳେଇଥିଲି। ଯେମିତି ଠାକୁରଙ୍କର ଯେତିକି କାମ ମୁଁ ମୋର ସାରିକି ପୂଜା ଭଲସେ କରିଲି। ପୂର୍ବ ଦିନ ଯେହେତୁ ମାଣବସା ଥିଲା, ତ ସେଇ ଦିନର ବହୁତ ସାରା ପୂଜା ଜିନିଷ ବି ପଡ଼ିଥିଲା ଠାକୁର ଘରେ, ତାକୁ ସବୁ କ୍ଲିନ୍ ବଗେରା କରିକି, ଦେନ୍ ଠାକୁରଙ୍କ ବାସନ ସବୁ ମାଜିକି ଗଲି ବି ଗଲି। ତାପରେ ମୁଁ ସେଇଠି ଫୁଲ ଫୁଲ ଯାହା ବି ଠାକୁରଙ୍କୁ ଖଞ୍ଜିବାର ଥିଲା, ଖଞ୍ଜି ଦେଇକି ଭଲସେ ପୂଜା କରିଦେଲି। ପୂଜା ସରିଲା ବେଳକୁ ହଜବେଣ୍ଡ ବି ଗାଧେଇକି ପଳେଇ ଆସିଲେ, ସେ ବି ମୁଣ୍ଡିଆ ମାରି ସାରିଲେଣି। ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟରେ ଆଜି କରିଥିଲି, କାଲିର ଯେହେତୁ ମୁଁ କରିଥିଲି ରାତିରେ ଥିଲା ଚକୁଳି ପାଇଁ, ତ ଚକୁଳି ଆଣ ଥିଲା, ଚକୁଳି କରିଦେଲି। ଆଉ ବୁଟ ତରକାରୀ, ବୁଟ ବି ଭିଜେଇଥିଲି, ବୁଟ ତରକାରୀ ବି ଅଳ୍ପ କରିଦେଲି। ଏଇଠି ମୁଁ ଚକୁଳି କରିବାରେ ଲାଗିଯାଇଛି। ଆଜି ବି ଏମିତିରେ ଦିନରେ ଆମର ମୋ ମାଆଙ୍କ ଘରକୁ ଯିବାର ବି ଅଛି, ମାନେ ଶାଶୁ ହିସାବରେ ହେବେ, ତ ତାଙ୍କୁ ଯିବାର ଅଛି। ତାଙ୍କ ଝିଅଙ୍କର ବି, ଯିଏ ମୋ ନାନା ହେବେ, ପିଇସି ଶାଶୁ, ତାଙ୍କର ବି ଆକ୍ସିଡେଣ୍ଟ ଟିକେ ହେଇଯାଇଥିଲା, ତ ତାଙ୍କୁ ବି ଆମେ ଯାଇନଥିଲୁ ଦେଖିବାକୁ, 2 ଦିନ ହେଇଯିବ। ତ ଯେହେତୁ ଛୁଟି ସିଏ ନଥିଲେ, ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆଜି ଯେହେତୁ ଅଫ୍ରେ ଅଛି, ତ ଆମେ ଆଜି ହିଁ ବାହାରି ଯିବୁ। ଲଞ୍ଚ ସାରିକି ହିଁ ବାହାରି ଯିବୁ ଆମେ, ତାଙ୍କ ଘରକୁ ବି ଯିବୁ ଆମେ। ହଜବେଣ୍ଡ, ମୁଁ, ମୋ ଆମ ମୋ ଶାଶୁ, ମାନେ ମୋ ମାଆ ଆମ ଯିବେ, ପ୍ଲସ୍ ଭାଇ ବି ଯିବେ, ଦେଢ଼ଶୁର, ସମସ୍ତେ ଯିବୁ। ଏଇଠି ତାଙ୍କୁ ବ୍ରେକଫାଷ୍ଟ ବି ମୁଁ କରିକି ଦେଇଦେଲି, ଚକୁଳି ଆଣି ବୁଟ ତରକାରୀ ତାଙ୍କୁ ଦେବା ସହିତ ମୁଁ ବି ନେଇ ଆସିଥିଲି ଚକୁଳି ସହିତ ବୁଟ। ତ ମୁଁ ବି ଖାଇବାରେ ବ୍ୟସ୍ତ। ମୋତେ ବି ବହୁତ ଜୋରେ ଭୋକ ହେଉଥିଲା। ଆଜି ଟିକେ ଲେଟ୍ ହେଇଗଲା। ନର୍ମାଲି ଛୁଟି ଦିନରେ ହିଁ ମୋର ସବୁବେଳେ ଖାଇବାଟା ଲେଟ୍ରେ ହିଁ ହୁଏ, ନହେଲେ ସବୁ ଟାଇମ୍ ଟେକିଂ ଚାଲିଥାଏ ଠିକ୍। ଦେନ୍ ସେ ସେଇଠୁ ମଟନ୍ ବି ନେଇ ଆସିଥିଲେ ଲେଟ୍ରେ ଟିକେ। ମୁଁ ଏଇଠି ଭାତ ସହିତ ମଟନ୍ ତରକାରୀ ବି କରିଦେଇଥିଲି। ଆଜି ବି ଦିନଟା ଜମା ମୋତେ ଭଲ ଲାଗୁନଥିଲା, ବହୁତ ମାନେ ଲେଜି ଲେଜି ଫିଲ୍ ହେଉଥିଲା। ଏଇଠି ଆମ ସାଇଟର ଯିଏ ପୁଅ, ସିଏ ବହୁତ ମୋତେ ଭଲ ପାଏ। ସିଏ ସ୍କୁଲରୁ ଆସି, ଯେତେବେଳେ ସ୍କୁଲ ଯାଇଥିଲା, ମୁଁ ସେତେବେଳେ ମାନେ ଶୋଇଥିଲି ମର୍ଣ୍ଣିଂରୁ, ମୁଁ ଆଜି ଲେଟ୍ରେ ଉଠିଛି। ସିଏ ଦେଖିଲା ଆସିକି, ସେ ଯେମିତି ଦେଖିଦେଲା ମୁଁ ଅଛି, ସିଏ ବହୁତ ଖୁସି ହେଇଗଲା କି "ଆଣ୍ଟି, ତୁମେ ଅଛ?" ମୁଁ କହିଲି, "ହଁ।" "ତୁମେ ରହିବ ତ ଆଜି ପୁରା ଡେ?" ମୁଁ କହିଲି, "ହଁ, ମୁଁ ରହିବି।" ଏମିତି ସେ ମୋ ସହିତ କଥା ହେଉଥିଲା ସେ ଟାଇମ୍ରେ। ଦେନ୍ ଏଇଠି ମଟନ୍ ଟିକେ ହେଇ ଆସିଲାଣି। ଦେନ୍ ପୁରା କମ୍ପ୍ଲିଟ୍ ହେଇଗଲା ରୋଷେଇ, ଆମେ ଏଇଠି ଖାଇବାକୁ ବସିଗଲୁ। ଦେନ୍ ଆଉ ବି ଟିକେ ରେଷ୍ଟ ବି ନେଇନୁ, ଆମେ ଡାଇରେକ୍ଟ ବାହାରି ଗଲୁ ସେ ଯେଉଁ କହୁଥିଲି ମାଆଙ୍କ ଘରକୁ, ମାନେ ପିଇସି ଶାଶୁଙ୍କ ଘରକୁ। ତାଙ୍କ ଘରକୁ ଗଲି, ତାଙ୍କ ତାଙ୍କୁ ଦେଖିବା ସହିତ ତାଙ୍କର ତ ମୁଁ ଆଉ କିଛି କିଛି କ୍ଲିପ୍ସ ବି ନେଇନି, ଯେହେତୁ ମାନେ ତାଙ୍କ ଦେହ ଏତେ ଖରାପ ଥିଲା, ମୋତେ ଭଲ ଲାଗୁନଥିଲା। ଭଗବାନ ତାଙ୍କୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ଏଇଠି ମୋ ଶାଶୁ ଆଉ ସେ ମାଆ ବି ଏମିତି କଥା ହେଉଛନ୍ତି ତାଙ୍କ ଘରଟି। ଏଇଟା ମୁଁ କ୍ଲିପ୍ସ ନେଇଥିଲି। ଦେନ୍ ଆମେ ସମସ୍ତେ ପଳେଇ ଆସିଥିଲୁ। ମାଆଙ୍କର ମୋର ଆମେ ଆସିଥିଲୁ ବାପୁଜୀ ନଗର, ସେଇଠି କିଛି କିଣାକିଣି କରିବାର ଥିଲା। ତ ମୁଁ ସେଇଠି ଆସିକି ସେଇଠୁ ଡାଇରେକ୍ଟ ଆମ ଘରକୁ ପଳେଇ ଆସିଥିଲି। ଏଇଠି ମୋ ଝିଅ ମୁଣ୍ଡିଆ ମାରିବାରେ ବ୍ୟସ୍ତ ମୋତେ। ଦେନ୍ ଆମେ ତିନି ଜଣ ଏଇଠି ଗୋଟେ ଛୋଟ ଛୋଟ କ୍ଲିପ୍ସ ନେଇଗଲୁ। ପ୍ଲସ୍ ମୋ ଭାଉଜଙ୍କର ବି କ୍ଲିପ୍ସ ଅଛି। ସେ ବହୁତ ଜୋରେ ଏଇକା ବଡ଼ ହାଇଟେ ମାରିବେ ଏଇକା, ଦେଖିବେ ଆପଣମାନେ ସମସ୍ତେ। ଏଇଠି ଦେଖନ୍ତୁ, ବହୁତ ବଡ଼ ଜୋରେ ହାଇ ମାରିଲେ। ତ ଏମିତି ହିଁ ଥିଲା। ଦେନ୍ ମୋ ଝିଅ ତା ପିଇସାକୁ ବି ମୁଣ୍ଡିଆ ମାରିବାରେ ବ୍ୟସ୍ତ। ଦେନ୍ ଆମେ ଡିନର୍ କରିବାକୁ ବସିଯାଇଥିଲୁ, ଭାଇ, ହଜବେଣ୍ଡ, ମୁଁ। ଯେହେତୁ ମମିର ଆଉ ଭାଉଜଙ୍କର କାଲି ଓଷା ଥିଲା ଫ୍ରାଇଡ଼େ ପାଇଁ, ତ ସେମାନେ ଆମ ପରେ ହିଁ ଖାଇଥିଲେ। ଆମେ ନନଭେଜ୍ ଖାଉଥିଲୁ। ଦେନ୍ ଆସିକି ମୁଁ ମୋର night skin care routine follow up କରିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।